ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ସରି, କାହିଁକି ନା ଓଡ଼ିଆ ଟେକ୍ କ୍ଲବ୍ ସେକ୍ସନ୍ରେ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତା ସହିତ ଆପଣମାନଙ୍କୁ ମୁଁ ସଠିକ୍ ଟାଇମ୍ରେ ସଠିକ୍ ଇନଫର୍ମେସନ୍ ଦେଇପାରୁନଥିଲି। ଫ୍ରେଣ୍ଡସ୍, କିଛି କାରଣ ପାଇଁ ବା କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଯାହାକି ଆପଣମାନେ ଠିକ୍ ଟାଇମ୍ରେ ଆପଣ ସଠିକ୍ ଇନଫର୍ମେସନ୍ ପାଇପାରୁନଥିଲେ। ଯାହାକି ଏବେ ସବୁ ପ୍ରୋବ୍ଲେମ୍ ଠିକ୍ ହୋଇସାରିଛି, ଏବେ ଆପଣମାନେ ଓଡ଼ିଆ ଟେକ୍ କ୍ଲବ୍ ସେକ୍ସନ୍ରେ ରେଗୁଲାର ଭିଡ଼ିଓ ଦେଖିବା ପାଇବେ, ତା ସହିତ ସଠିକ୍ ଟାଇମ୍ରେ ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ କ୍ଲବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସ୍ମରଣ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି ପିଏମ୍ କିସାନ ଯୋଜନା ନେଇକି। ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିସାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଫ୍ରେଣ୍ଡ, ଯେମିତି ଆପଣମାନେ ଜାଣିଥିବେ, କିଛିଦିନ ତଳେ କାଳିଆ ଯୋଜନାରେ ରାସନ କାର୍ଡ଼କୁ ମେଣ୍ଡେଟ କରାଯାଇଥିଲା। ଯେଉଁମାନେ ବି କାଳିଆ ଯୋଜନା ବେନିଫିଟ୍ ପାଉଛନ୍ତି କିମ୍ବା ଯେଉଁମାନେ ପେଣ୍ଡିଂ ଅଛି, ସେମାନେ ରାସନ କାର୍ଡ଼ ଥ୍ରୋରେ ଗ୍ରିଭ୍ୟାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ସେହିଭଳି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିସାନ ଯୋଜନାରେ ସରକାର ଏବେ ରାସନ କାର୍ଡ଼କୁ ମ୍ୟାଣ୍ଡେଟ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଏବେ ପିଏମ୍ କିସାନ ଯୋଜନାରେ ରାସନ କାର୍ଡ଼କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳିଛି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ପିଏମ୍ କିସାନ ଯୋଜନା ୱେବସାଇଟ୍ରେ ଲିଙ୍କ୍ ଆସିନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେବେ କେନ୍ଦ୍ର ସରକାର ଦ୍ୱାରା ଫାଇନାଲ୍ ଡିକ୍ଲେୟାର କରାଯିବ ଆଉ ପିଏମ୍ କିସାନ ସାଇଟ୍ରେ ରାସନ କାର୍ଡ଼ ଅପଲୋଡ଼ କରିବା ଅପସନ୍ ଦେବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାଯାଇନି, ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳିଛି। ଫ୍ରେଣ୍ଡସ୍, ପିଏମ୍ କିସାନ ଯୋଜନାର ନେକ୍ସଟ ଅପଡ଼େଟ୍ ହେଉଛି ପିଏମ୍ କିସାନ ଯୋଜନାର ଦଶମ କିସ୍ତି ଟଙ୍କା ବହୁତ ଜଣ ଚାଷୀଙ୍କ ଆକାଉଣ୍ଟକୁ ଆସିବା ଯାଉଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡିସେମ୍ବର 15 ସୁଦ୍ଧା ପିଏମ୍ କିସାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବା ଯାଉଛି। ଯଦି ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣମାନେ ପିଏମ୍ କିସାନ ଯୋଜନାର ବେନିଫିଟ୍ ପାଉଛନ୍ତି, ଆପଣଙ୍କର କୌଣସି ପେଡ଼ିଂ ନାହିଁ, ଆପଣମାନଙ୍କର ଆର୍ଏଫ୍ଟି କି ଏଫ୍ଟିଓ ଶୋ କରୁଛି, ତାହେଲେ ଆପଣମାନେ ପିଏମ୍ କିସାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ, ଏଥର ପିଏମ୍ କିସାନ ଯୋଜନାର ଦଶମ କିସ୍ତି ଟଙ୍କାରେ ଚାଷୀମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିବ ନା 2000 ଟଙ୍କା ଆସିବ। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇ ନାହିଁ ପିଏମ୍ କିସାନ ଯୋଜନାରେ 4000 ଟଙ୍କା ଦିଆଯିବ। କିନ୍ତୁ ସରକାର ଏହି ବିଷୟରେ ଆଲୋଚନା କରୁଛନ୍ତି, ଯେତେବେଳେ ବିଲ୍ ପାସ୍ କରାଯିବ ସେହି ଟାଇମ୍ରେ ପିଏମ୍ କିସାନ ଯୋଜନାରେ 2000 ବଦଳରେ 4000 ଟଙ୍କା ଚାଷୀ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ ଡିକ୍ଲେୟାର କରାଯାଇ ନାହିଁ ପିଏମ୍ କିସାନ ଯୋଜନାରେ 2000 ବଦଳରେ 4000 ଟଙ୍କା ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ଏଇଥିରେ ହେଉଛି ପିଏମ୍ କିସାନ ଯୋଜନାର କିଛି ଅପଡ଼େଟ୍, ଯାହାକି ଆଗକୁ ସରକାର ପିଏମ୍ କିସାନ ଯୋଜନାରେ ରାସନ କାର୍ଡ଼ ମେଣ୍ଡେଟ କରିବାକୁ ଯାଉଛନ୍ତି। ତା ସହିତ ପିଏମ୍ କିସାନ ଯୋଜନାର ଦଶମ କିସ୍ତି ଟଙ୍କା ଡିସେମ୍ବର 15 ସୁଦ୍ଧା ଚାଷୀ ଆକାଉଣ୍ଟ ଆସିବା ଯାଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସରଣ ଦେଖିବେ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।